ଆଜିକାଲିକା ପିଲା ଆଉ ପାଠ ପଢ଼ୁନାହାନ୍ତି। ସିଏ ତ ସ୍କୁଲ କଲେଜ ଜାଗାରେ ମଦ ଦୋକାନ ଏତେ ମାତ୍ରାରେ ଖୋଲୁଛନ୍ତି ଯେ ଖାଲି ମଦ ପିଇବାର ଲୋକ ଲାଗିଛନ୍ତି। ଆଉ ଛୋଟ ପିଲାଗୁଡ଼ାକ ବି କଲେଜ ପିଲା ବି ମଦ ପିଉଛନ୍ତି। ଆଉ କାହାକୁ କ'ଣ କହିବ? ଇଏ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଜାଣିଲ ଖାଲି ତ ମଦ ଦୋକାନ ମାଳକୁ ମାଳ। ଆଉ ମଦୁଆଙ୍କର ଏତେ ମାତ୍ରାରେ ବଢ଼ି ଯାଇଛନ୍ତି ମଦୁଆ ଯେ କହନି ବାବା। ସେଥିପାଇଁ ମୁଁ ଗୋଟେ କଥା କହିବାକୁ ଭାବୁଛି, ଜାଣିଲ ଟିକେ କହିବି କି? କହନା କୁହକୁ ଦେଖିବା କେମିତି କ'ଣ ଜାଣିଛ କହିଲ। ବିଜେଡ଼ି ଶାସନ କାଳରେ ମଦ ଦୋକାନ ମାଳ, ବୁଢ଼ାଠାରୁ ଛାତ୍ର ଯାଏଁ ସବୁ ପିଇଲେ ମଦ। ସ୍କୁଲ ବଦଳେ ଏଠି ଖୋଲେ ମଦ ଦୋକାନ, ଦିନ ରାତି ଏଠି ଚାଲେ ମଦ କାରବାର। ସରକାର କହୁଛନ୍ତି ମଦ ପିଇବ ନାହିଁ, ସ୍କୁଲ କଲେଜ ଭଳି ମଦ ଦୋକାନ ଖୋଲି। ରାଜ୍ୟର ରାଜସ୍ୱ ବଢ଼ୁଛି ମଦ ଦୋକାନ ଖୋଲି, ଜନସାଧାରଣ ମରୁଛି ଏଠି ମଦକୁ ପିଇ। କିଛି ବି ପ୍ରଭାବ ପଡ଼ୁନି ମୋର ଉପରେ ଏଠି, ମଦ ମାସ ଟିକେ ଦେଇ ମୁଁ ନିଏ ଭୋଟ। 25 ବର୍ଷ ହେଲାଣି ମୁଇଁ କରେ ଶାସନ, ସରକାର କହୁଛନ୍ତି ଆପଣମାନେ ଖୁସି ତ? ଆରେ ସରକାର କହୁଛନ୍ତି ଆପଣମାନେ ଖୁସି ତ? ଜାଣିଲ ତମେ କି ଢେଗ ଲେଖିଛ, କହୁଛ ମନକୁ ପାଇଗଲା। ଆଉ ସତରେ ନ୍ୟାଚୁରାଲ କଥା ଏଇଟା, ଜାଣିଲ ଭଲ ଲାଗିଲା ଭଲ ଲାଗିଲା। ବା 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 ବଢ଼ିଆ ଲେଖିଛୁ। ତତେ ଏତେ କଥା ଜଣା କେମିତି କିରେ? ତୁ ତ ଖଞ୍ଜି ଦେଇଛୁ, ପଦକୁ ପଦ ଖଞ୍ଜି ଦେଇଛୁ। ମୋତେ କାହିଁ ମୋ ମନକୁ ଛୁଇଁଲା ଭଲ ଲାଗିଲା। ଜାଣିଲୁ ତୁ ଯାହା ଲେଖିଛୁ ଯାହା କହୁଛୁ ସବୁ ସତ କଥା କହୁଛୁ। ମନକୁ ମୋର ପାଇଗଲା। ଆଉ ଥରେ ବା ବା କହିବାକୁ ମୋର ଇଚ୍ଛା ହେଉଛି। ବୁଝିଲୁ ବାବା, ତୁ ତ ବଢ଼ିଆ ଲେଖିଛୁ। ମୋ ମନକୁ ଖୁସି କରିଦେଲୁ ଆଜି। ହଉ ତୁ ସେମିତି ଆଉ ଗୋଟେ ଲେଖିକି ନେଇକି ଆସିବୁ, ମନେ ରଖିକି ଆସିବୁ, କହିବୁ। ମୁଁ ରହୁଛି। ହଉ ଯା।